ସରିଛି ସାଧାରଣ ନିର୍ବାଚନ। ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ସବୁ ଦଳର ପ୍ରାର୍ଥୀ ନିଜ ନିଜର ବିଜୟ ନେଇ ଅଛନ୍ତି ଆଶାବାଦୀ। ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଜୋରଦାର ହୋଇଛି ତ୍ରିମୁଖୀ ପ୍ରତିଯୋଗିତା ବା ପ୍ରତିଦ୍ୱନ୍ଦ୍ୱିତା। ଭଦ୍ରକ ଆସନରେ ନିର୍ବାଚନ ଲଢ଼ୁଥିବା ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକ ନିଜ ବିଜୟ ନେଇ ଆଶାବାଦୀ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ସରିଯାଇଛି ସାଧାରଣ ନିର୍ବାଚନ। ଇଭିଏମ୍ରେ ସିଲ୍ ହେଉଛି ନେତାଙ୍କ ଭାଗ୍ୟ। ଏବେ ସବୁ ଦଳର ପ୍ରାର୍ଥୀମାନେ ନିଜ ବିଜୟକୁ ନେଇ ବେଶ୍ ଆଶାବାଦୀ ଥିଲାବେଳେ ପ୍ରକୃତ ଫଳାଫଳ ମେ 23 ତାରିଖ ଦିନ ଜଣାପଡ଼ିବ। ତେବେ ବର୍ତ୍ତମାନ ଆମେ ଅଛୁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥୀ ସଞ୍ଜୀବ ମଲ୍ଲିକଙ୍କ ବାସଭବନରେ। ଆମେ କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଯେ ତମାମ ଯେହେତୁ ଆପଣ ଭଦ୍ରକ ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିରେ ଆପଣ ପ୍ରାର୍ଥୀ ହୋଇଥିଲେ ଏବଂ ପ୍ରଥମ କରି ନିର୍ବାଚନ ମଇଦାନରେ ଆପଣ ପାଦ ଥାପିଛନ୍ତି ଏବଂ ଭଦ୍ରକ ଭଳି ଏକ ସଚେତନଶୀଳ ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରାର୍ଥୀ ହେଲେ ଏବଂ ବିଭିନ୍ନ ଅଞ୍ଚଳ ଗସ୍ତ କରି ଏବଂ ଭୋଟ୍ ପ୍ରଚାର କଲେ ଏବଂ ନିଜ ସପକ୍ଷକୁ ଭୋଟ୍ ଆଣିବା ପାଇଁ ଭୋଟର୍ମାନଙ୍କୁ ନିବେଦନ କଲେ। ଆପଣ ଯେହେତୁ ନୂଆ ପ୍ରାର୍ଥୀ, ତମାମ ଆପଣ ପ୍ରକ୍ରିୟା ନିର୍ବାଚନ ପ୍ରକ୍ରିୟା ଆପଣଙ୍କ ପାଇଁ କ'ଣ ଥିଲା? ମୁଁ ନୂତନ ହେଲେ ମଧ୍ୟ ଏଇ ଯେଉଁ ଲଢ଼େଇ ଥିଲା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଜନହିତ କାର୍ଯ୍ୟକ୍ରମ କରିଛନ୍ତି ସେଇ ଆଧାର କରିକି ମୁଁ ଏ ନିର୍ବାଚନ ପୈତୃକ ପାର ହେବାର ଆଶା ରଖିଛି। ପୁଣି MLA ପ୍ରାର୍ଥୀ ଭାବେ ପୁଣି ଭଦ୍ରକ ଭଳି ଏକ ସମ୍ବେଦନଶୀଳ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ପ୍ରାର୍ଥୀ ହେଉଛି ଏବଂ ବିଭିନ୍ନ ଅଞ୍ଚଳ ଯେଉଁ ଗସ୍ତ କଲେ, ଭୋଟର୍ମାନଙ୍କର ବିଶେଷ କରି ଯେଉଁ ସାଧାରଣ ଜନତା ମହିଳା ଭୋଟର ଯୁବକମାନଙ୍କର ଆପଣଙ୍କ ପ୍ରତି କେତେ ମାତ୍ରାରେ ଆପଣଙ୍କ ନିକଟତର କରିପାରୁଥିଲା? ମୋର ଜନ୍ମସ୍ଥାନ ଭଦ୍ରକ, ମୋ ଏଜୁକେସନ୍ ଭଦ୍ରକ, ମୋ କର୍ମକ୍ଷେତ୍ର ମଧ୍ୟ ଭଦ୍ରକ। ମୁଁ ବିଗତ 20 ବର୍ଷ ଧରି ଭଦ୍ରକର ବିଭିନ୍ନ ସାମାଜିକ କାମ, ସାଂସ୍କୃତିକ କାମ କାର୍ଯ୍ୟକ୍ରମରେ ଜଡ଼ିତ ଥିଲି। ଭଦ୍ରକ ପ୍ରତି ପଞ୍ଚାୟତରେ ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ଆଗରୁ ଯାଇଛି। ତ ଏଇ ଇଲେକ୍ସନ୍ ଯେତେବେଳେ ଡାଇରେକ୍ଟ ଗଲି ମୋତେ କୌଣସି ଅସୁବିଧା ହେଲା ନାହିଁ। ଯେଉଁ ପଞ୍ଚାୟତ ଯାଇଛି କିଛି ନା କିଛି ମୋର ଚିହ୍ନା ଲୋକ ଥିଲେ ଏବଂ ତା ଛଡ଼ା ବିଜୁ ଜନତା ଦଳ ଏକ ବଡ଼ ପରିବାର ଯେଉଁ ଦଳ ସେଠି ଏତେ କର୍ମୀ ଉତ୍ସାହିତ ଥିଲେ। ଯେହେତୁ ମୁଁ ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ସହିତ ନବୀନ ପଟ୍ଟନାୟକଙ୍କର ପ୍ରାର୍ଥୀ, ସେମାନେ ଏତେ ଉତ୍ସାହିତ ହୋଇକି ମୋତେ ଗ୍ରହଣ କରିଥିଲେ ସେପାଇଁ ମୁଁ ପ୍ରତ୍ୟେକ କର୍ମୀଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ସେମାନେ ଉତ୍ସାହ ଦେଖିଥିଲେ ଯେଉଁ ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ଯେ ବିଜେଡ଼ିର ବିଧାୟକ ଆପଣଙ୍କର ଅଛନ୍ତି ଏବଂ ଯୁଗଳ କିଶୋର ପଟ୍ଟନାୟକ ଅଛନ୍ତି, ଯିଏକି ଦୀର୍ଘ 10 ବର୍ଷ ଧରି ଏଠାରେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କୁ ହଠାତ୍ ତାଙ୍କୁ ଟିକେଟ୍ ମିଳିଲେ ସେ ମଧ୍ୟ ସାଇଲେଣ୍ଟ ଭାବରେ ମଧ୍ୟ ବସିଥିଲେ। ଯେହେତୁ ତାଙ୍କୁ ଟିକେଟ୍ ମିଳିନଥିଲା ସେ ବସିଥିଲେ ଏବଂ ତାଙ୍କର ଯେଉଁ ଏଣ୍ଟାର୍ ନେଟୱାର୍କ ଯେଉଁ ଥିଲେ ବା କର୍ମୀମାନେ ଯେଉଁମାନେ ଥିଲେ, ଆପଣଙ୍କୁ କେତେ ମାତ୍ରାରେ ସେମାନେ ସହଯୋଗ କରୁଛନ୍ତି? ମୁଁ ସର୍ବପ୍ରଥମ କଥା କହୁଛି, ଆମର ଯେଉଁ ମାନ୍ୟବର ବିଧାୟକ ଥିଲେ ଯୁଗଳ କିଶୋର ପଟ୍ଟନାୟକ, ସିଏ ରାଜନୀତିରୁ ମନା କରିଥିଲେ ଟିକେଟ୍ ନେବେ ନାହିଁ, ଛିଡ଼ା ହେବେ ନାହିଁ। ସେ ତ ମନା କଲା ପରେ ମୋତେ ଦଳୀୟ ଟିକେଟ୍ ମିଳିଥିଲା। ସେଇପାଇଁ ମୋତେ ଦଳୀୟ ଟିକେଟ୍ ମିଳିଥିବାରୁ ମୋତେ କିଛି ଅସୁବିଧା ହେଲା ନାହିଁ, ଯେହେତୁ ସେ ମନା କରିଥିଲେ। ଦ୍ୱିତୀୟ କଥା ହେଲା, ଯେଉଁ କର୍ମୀମାନେ ଥିଲେ କି ଯେଉଁମାନେ ସରପଞ୍ଚ ନମିନୀ କି ୱାର୍ଡ଼ ମେମ୍ବର ଥିଲେ, କାଉନସିଲର ଥିଲେ, ସେମାନେ ସମସ୍ତେ ବିଜୁ ଜନତା ଦଳର। ସେଇ ନାଗି ଯେହେତୁ ମୁଁ ବିଜୁ ଜନତାର ପ୍ରାର୍ଥୀ ହେଇଛି, ସମସ୍ତେ ମୋତେ ସଦର ରୂପେ ଗ୍ରହଣ କରିନେଇଥିଲେ। ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର ଆପଣ ଯେହେତୁ ପ୍ରାର୍ଥୀ ଥିଲେ, ନୂଆ ପ୍ରାର୍ଥୀ ଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟାର୍ ପ୍ରଚାରକ ଭାବରେ ମଧ୍ୟ ଆପଣଙ୍କ ପାଇଁ ଭୋଟ୍ ପ୍ରଚାର କରିବାକୁ ଆସିଥିଲେ ଏବଂ ବିରାଟ ଜନସମାବେଶରେ ମଧ୍ୟ ଉଦ୍ବୋଧନ ଦେଲେ, ଆପଣଙ୍କ ସପକ୍ଷରେ ଭୋଟ୍ ଦେବା ପାଇଁ ମଧ୍ୟ ସେ ଭୋଟର୍ମାନଙ୍କୁ ଆପଣଙ୍କୁ ନିବେଦନ କରିଥିଲେ, ଆପଣ ଆଶା କରୁଛନ୍ତି ତାଙ୍କର ପ୍ରଚାର ପରେ ଆପଣଙ୍କ ପ୍ରତି ଜନସମର୍ଥନ ବଢ଼ିଛି? ଏଇଟା ନିଶ୍ଚିତ ସତ କଥା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ ପ୍ରଚାର ପରେ ଜନସମର୍ଥନ ଆହୁରି ଦ୍ୱିଗୁଣିତ ହୋଇଛି। ଆପଣମାନେ ଜାଣିପାରିଥିବେ ବିଜୁ ଜନତା ଦଳ ମୋ ଛଡ଼ା ଆମର MP ପ୍ରାର୍ଥୀ ନିଜ ଥିଲେ ମଞ୍ଜୁଳା ମଣ୍ଡଳ, ତାଙ୍କ ପ୍ରତି ମଧ୍ୟ ଭଦ୍ରକ ନିର୍ବାଚନ ମଣ୍ଡଳୀ ଅଦ୍ଭୁତପୂର୍ବ ସମର୍ଥନ ମିଳିଛି। ଭଦ୍ରକରୁ ଭିଡ଼ିଓଗ୍ରାଫର ଜୟନ୍ତ ବାରିକିଙ୍କ ସହ ନରେନ୍ଦ୍ର ସାମଲ, କଳିଙ୍ଗ ଟିଭି।